हेलो एवरीवन वेलकम बैक टू बैक्टूा प्राइमरी स्कूल आम पढ़ा आज अष्टम श्रेणी थे जमिति जमितिर आज आम फास्ट अध्याय स्टार्ट करवा जोटा कि जमितिर मौलिक धारणा फंडामेंटल कन्सेप्ट ऑफ जेमेट्री माने कौन कौन टा कन्सेप्ट रही जैमि आज आम फास्ट चैप्टर देखा तो चलो स्टार्ट फास्ट कौन रही गोटे उपक्रम भाग गोटे जिन देख मानतेमती साहित्य भाव ता भर भी किट क्वेश्चन पड़े ताक भल से ध्यान से शुण फास्ट कौन देोमेट्री शब्दा कौठ आसी ग्रीक शब्द रू एटा गोटे सर्ट क्वेश्चन पड़ो जोमेट्री शब्द दुईटी ग्रीक शब्द मान जिओ वो मेट्रन माप सृष्टि हो तो, तो जिओ आओ मेट्रन जिओ मेट्रन को मिसाइले कौन हुए जोमेट्री फॉर्मेशन हुए तो जिओ कौन जिओ मैंने होंच् पृथ्वी मेट्रन मान हूँ मप मा ତ ପୃଥିବୀ ପ୍ଲସ୍ ମାପ ମିଶିଲେ କ'ଣ ହୁଏ ଜୋମେଟ୍ରି ତିଆରି ହୁଏ ତ ଜ୍ୟାମିତି ପଦରେ ଜ୍ୟାର ଅର୍ଥ କ'ଣ ଜ୍ୟାର ଅର୍ଥ ହେଉଛି ପୃଥିବୀ ଯେଉଁଟାକି ଜିଓ ମାନେ ଜ୍ୟା ଆଉ ମେଟ୍ରନ୍ ମାନେ ମିତି ମିତିର ଅର୍ଥ କ'ଣ ମାପ ତ ଜ୍ୟା ଯୁକ୍ତ ମିତି ହେଲେ ଜ୍ୟାମିତି ସୃଷ୍ଟି ହୁଏ ଏହା କେଉଁ ଶବ୍ଦ ଗ୍ରୀକ୍ ଶବ୍ଦ ମନେ ରଖ ଏଇଟାକୁ ତ ଜମି ମାପ କରିବା ଆବଶ୍ୟକ ଠାରୁ ଜ୍ୟାମିତିର ସୃଷ୍ଟି କାହା ଯୋଗୁଁ ଜ୍ୟାମିତିର ସୃଷ୍ଟି ହେଲା ଜମିର ମାପ ଜମି କିଭଳିଆ ହେଇଥାଇପାରେ আয়দার রেক্টাঙ্গল সেপ মানে আয়ত চিত্র টাইপ রয়ে থাকে সামন্তরিক চিত্র এইভাবে ভাবে যে চিত্রগুলার মাপ বাহার করা জামিতির এইভাবে জমি রাপ আবশ্যকতা যোগ মা আবশ্যকতা যোগ জামিটির সৃষ্টি হয়েছি তো এটা আমি কোম তিনটা কথা মনে রক ফার্স্ট হচ্ছু শব্দ গ্রিক শব্দ আসেছে মানে জোমেট্রি দুইটি গ্রিক শব্দ মানে জিও ও মেট্রন মানে জ্যা আউ মি আসছি মানে যার অর্থ হচ্ছে পৃথিবী মিতির অর্থ হচ্ছে মাপ তামিটির আবশ্যকতা কী সৃষ্টি হলো জমি মাপ করবার আবশ্যকত রু জ্যামিতির সৃষ্টি হল তো এটা দেখ চারি পাঁচটা স্ট কোশন বাহারা তাপরে দেখ বৈদিক যুগের ভারতীয় ঋষিগণ যজ্ঞকুন্ড পূজা ব্যতীত এই সব হিস্রি কথা কহিলা যেমি কিভাবে ভাবে ফার্স্ট ফার্স্ট স্টার্ট ତ ଯଜ୍ଞ କୁଣ୍ଡ ପୂଜାବିଧି ନିର୍ମାଣ କାର୍ଯ୍ୟରେ ଉନ୍ନତ ଜାମିତିକ ଜ୍ଞାନର ପ୍ରୟୋଗ କରୁଥିଲେ ଅନୁମାନିକ ଖ୍ରୀଷ୍ଟପୂର୍ବ ଆଠଶହରୁ ପାଞ୍ଚଶହ ମଧ୍ୟରେ ଭାରତ ରଚିତ ଶୁଳ୍କ ସୂତ୍ର ହେଉଛି ଜ୍ୟାମିତି ଶାସ୍ତ୍ର ସୁଲବ ସୂତ୍ର ସୁଲବ ସୂତ୍ର କ'ଣ ଜ୍ୟାମିତିର ଏଗୁଡ଼ା ଏତେ ପଳିବନି ଇମ୍ପୋର୍ଟାଣ୍ଟ ଖାଲି ମେନ୍ଟା ହେଉଛି ଏଇ ଇମ୍ପୋର୍ଟାଣ୍ଟ ଏଇଟା ୟାକୁ ଭଲସେ ମନେ ରଖ ତା'ପରେ ଦେଖ କ'ଣ ଦେଇଛି প্রাথমিক অবস্থায় জামিতার সিদ্ধান্ত সূত্রগুলো পরীক্ষামূলক উপায় দ্বারা নির্ণিত হলো অনুমান করা যায় যে গণিত গ্রীক গণিতজ্ঞ থালস প্রথমে জ্যামিত সূত্র প্রয়োগ করে পূর্ব জনা সূত্র ও সিদ্ধান্ত যুক্তিমূলক প্রমাণ দেওয়ার প্রয়াস আরম্ভ করলে তো প্রয়াসজ্ঞ স্টার্ট কলে থালেস। ঠিক আছে গণিতজ্ঞ গ্রিক গণিতজ্ঞ থালেস তো জ্যামিতির কেউঠু আসছে গ্রিক সবজে তো সৃষ্টিকা ঠিক হলে গ্রিক রয়েছে তাপরে ପରେ ଥାଲିସ୍ଙ୍କ ଶିଷ୍ୟ ପିଥା ଗରାସ୍ପୁଣି ବାହାର କଲେ ସକ୍ରେଟିସ୍ ବାହାର କଲେ ପ୍ଲାଟୋ ଆରିଷ୍ଟଟଲ ଏହିମାନେ ସବୁ ମେନ୍ ମ୍ୟାନ୍ ହେଉଛନ୍ତି ଜ୍ୟାମିତିର ଷଷ୍ଟାଏ କିନ୍ତୁ ଖ୍ରୀଷ୍ଟପୂର୍ଣ୍ଣର ଚତୁର୍ଦ୍ଦଶ ଶତାବ୍ଦୀରେ ଆଲେକ୍ଜାଣ୍ଡ୍ରି ଗ୍ରୀସ୍ ୟୁକ୍ଲିଡ୍ ତାଙ୍କ ଅନବଦ୍ୟ ଗ୍ରନ୍ଥ ଏଲିମେଣ୍ଟସ ଦର୍ଶାଇଲେ ଯେ ଜ୍ୟାମିତିକ ସିଦ୍ଧାନ୍ତ ଗୁଡ଼ିକ ପ୍ରଥମେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ନୁହଁନ୍ତି ଅଳ୍ପ କେତେଗୁଡ଼ିଏ ଶିକାର କରିଗଲେ ବାକି ସମସ୍ତେ ଜାମିତିକ ସିଦ୍ଧାନ୍ତ ସେହି ସ୍ୱୀକୃତ ତଥ୍ୟଗୁଡ଼ିକର

है जमिति कौट आ ग्रीक वाश्ची, को को दुईटा शब्द ग्रीक शब्द ज्या मिति मानते मिति जिओ और मेट्रन रे जिओ मेट्रन ओडिया ज्या और मिति ठीक अच्छे परवर्ती काल में भारतीय गणितज्ञ मैं मत भास्कर ज्यो एम सब आसस्कर आर्यभ ये सब जमित शास्त्र को आज आग को ने देख आम देखा अनडिफाइंड टर्म्स एंड रिलेटेड पोस्टुलेट्स को को पोस्टुलेट्स मानस स्वीकार्य रही स्वीकार्य कौन ମାନେ ଗୋଟେ ସିଦ୍ଧାନ୍ତ ଦେଇଥିବ ତାକୁ ତୁମେ ପ୍ରମାଣ କରିବ ଯେ ଏହି ସ୍ୱୀକାରଟା ସତ ବୋଲି ତା'ପରେ ଦେଖ ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ମୁଁ କହିଥିଲି ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ଆଉ ତାର କିଛି ସୂତ୍ର ବି ଥାଏ ସେଗୁଡ଼ିକୁ ସେଇ ବିଷୟରେ ସମ୍ବନ୍ଧୀୟ ପଦ ଟର୍ମ କୁହାଯାଏ ତ ଏଇସବୁ ମୂଳମୂଳ କଥା ଦେଇଛି ମାନେ ହଣ୍ଡାହଣ୍ଡା ଜିନିଷ ଦେଇଛି ବିନ୍ଦୁ ରେଖା ସମତଳ ରଶ୍ମି ଦେଖ ଫାଷ୍ଟ ବିନ୍ଦୁ କ'ଣ ଯେମିତି ଜାଣିବା ଆଗରୁ ବିନ୍ଦୁ ଜାଣିଥିବ ତମେ ବିନ୍ଦୁ ମାନେ ଗୋଟେ ଡଟ୍ ରେଖା କେଉଁଟା ରେଖା ମାନେ ଗୋଟେ ଗାର ତା'ପରେ ସମତଳ ସମତଳ ମାନେ ସର୍ଫେସ୍ ମାନେ ଯେଉଁ ପ୍ଲେନରେ ତୁମେ ପେପରରେ ଲେଖୁଛ ସେଇଟା କ'ଣ ଗୋଟେ ସମତଳ ତା'ପରେ ଦେଖ ରଶ୍ମି ରଶ୍ମି କେଉଁଟା ଗୋଟେ ସାଇଡ଼ ଆଡ଼କୁ ଏର ମାର୍କ ତାକୁ ରଶ୍ମି କୁହାଯାଏ ତାପରେ ତ୍ରିଭୁଜ ତ୍ରିଭୁଜ ମାନେ ଟ୍ରାଇଆଙ୍ଗେଲ

ଏହି ପଦ ତିନୋଟିକୁ ମୌଳିକ ପଦ ବା ସଂଜ୍ଞାଭିନ ପଦ କୁହାଯାଏ ତ କେଉଁ ତିନିଟା ପଦକୁ ବିନ୍ଦୁ ରେଖା ଆଉ ସମତଳ ମାନେ ବିନ୍ଦୁ ରେଖା ସମତଳ ଦେଖ ରେଖା ଖଣ୍ଡ ହେଉଛି ରେଖାଖଣ୍ଡ କେଉଁଟା ଗୋଟେ ଏଇଟା ହେଉଛି ଗୋଟେ ଗାରଟାକୁ ରେଖା କୁହାଯାଏ ତ ଏହାକୁ କ'ଣ କୁହାଯାଏ ରେଖାଖଣ୍ଡ ରେଖାଖଣ୍ଡ କ'ଣ ଅସଂଖ୍ୟ ବିନ୍ଦୁର ସମାହାର କେମିତି ଅସଂଖ୍ୟ ବିନ୍ଦୁର ସମାହାର ହେଲା ଇଏ ଶିକାର୍ଯ୍ୟଟା ଆମ ଆଗକୁ ପଡ଼ିବା ତ ଦେଖ ଏମିତି ଏମିତିଆ ଗୋଟେ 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 ଡଟ୍ କରିକି आमे गए गार टाणि पार कि नै तो गुटे गारर रे, केत रेखा विन्दु र असङ्ख्य बिन्दु से अनुसार समतल उप आम या ड्र कले म चित्र कले तो बिन्दु रेखा समतल सहीप्र मौलिक पद बा संज्ञा भिन्न पद मन एमा कसा नै तज्ञा मेफिनेसन डेफिनेसन यहाँ कि जिरो संज्ञा कि सरल रेखा संज्ञा रही को जानवा तापर देख कौन रही आम देखा फास्ट बिंदु बिंदु कौन मुझे तुमको डायरेक्ट तो कहीदेली बिंदु होंच् गोटे डट तुम्हें तो गोटे तो ये से परीक्षा करनेचे जे इटार गोटे चटाण विषय कह तो इटार आमर फास्ट मन रख इटारे के शीर्ष थाए शीर्ष मान युड़ा तो शीर्ष कौगुड़ाक

এইটির তুমি গণিকি কেব তো ফার্স্ট কোণ এবি গোটে আসি গোটে তাহলে দুইটা সিডি তিনটা এ চারটা পাঁচটা ছটা সাতটা আটটা নটা দশটা এগারোটা বারোটা তাহলে কতটা ধার এলাকা বারোটা ধার আটটা শীর্ষ সমতল কৌ সমেত কতটা সমেত তার অনব তাহলে সমতল মানে যে প্লেন সরফেসটা এই প্লেনটা কমতল কেব তাহলে কতটা ଏ ବି ସି ଡ଼ି ଗୋଟେ ଗୋଟେ ଇ ଏଫ୍ଜି ଏଚ୍ ଗୋଟେ ଏ ବି ଜି ଏଫ୍ ଆଉ ଗୋଟେ ସି ଡ଼ି ଏଚ୍ ଏ ଡି ଏଫ୍ ବି ସି ଏଚ୍ଜି ତ ଛଅଟା ସମତଳ ରହିଛି ତାହେଲେ ଏଠି ଇଟାର କେତେଟା ସମତଳ ଛଅଟା ଆଉ କେତେଟା ହେଉଛି ଶୀର୍ଷ ଆଠଟା ଶୀର୍ଷ ଆଉ ଧାର କେତେଟା ବାରଟା ଧାର ଠିକ ଅଛି ଏଟାକୁ ମନେ ରଖ ଇଟାର ଯୋଉ ପଚାରିଦେବ କୋଶ୍ଚିନ୍ କହିପାରିବନି ତ ମନେ ରଖ ତାପରେ ଦେଖ ରେଖା ଓ ସମତଳ ରେଖା କଣ ଆଉ ରେଖା ବା ସରଳ ରେଖା ଠିକ ଅଛି ରେଖା କୋଉ ଗୁଡ଼ାକ ରେଖା କହିଲି ସମତଳ ଉପରେ ଗୋଟେ ଗାର ଟାଣୁଛି ରେଖା ତ ରେଖାରେ ରେଖାକୁ ଇଂଲିଶରେ କ'ଣ କୁହନ୍ତି ଲାଇନ୍ କୁହନ୍ତି ପ୍ରତ୍ୟେକ ଧାର ଏକ ରେଖାର ଅଂଶବିଶେଷ ତ ସବୁ ଧାର ଯେତିକି ଧାର ଆମେ ଇଟାରେ କେତେଟା ପଡ଼ିଲେ ବାରଟା ଧାର ମାନେ ଏର୍କ ଏର୍କ ହେଇଥାଏ ତାହେଲେ ସିଏ କ'ଣ ହେଲା ସବୁ ଗୋଟେ ଗୋଟେ ରେଖାର ଅଂଶବିଶେଷ ମାନେ ରେଖାକୁ ଯଡ଼ି ହେଇକି ସବୁ ଧାର ସୃଷ୍ଟି ହେଇଛି

और रश्मि कहीदेला रश्मि कहला मैंने केवल यार पार्टी पचकू आउसी जापर सक बढ़ दुई दुई प्रांतर तीर चिन्ह रेखा रेखाकोण सिंबल केमती है यह सरल रेखा आदि चीह मान सीम्बलिक आकार लेखापे के लिख सरल रेखा बी सरल रेखा ठीक अच्छे नेक्स्ट देखा ସରଳରେଖା ଚିତ୍ରକୁ ଆମେ କ'ଣ ଦେବା ଏଠି ସେ ଏଲ୍ ନାଁ ଦେଇଛି ସରଳରେଖା ଚିତ୍ରରେ ପେନସିଲ୍ ମୂନ ସାହାଯ୍ୟରେ ଗୁଡ଼ିକ ବିନ୍ଦୁ ଏ ବି ସି ଇତ୍ୟାଦି ଚିହ୍ନଟ କରାଯାଇ ପାରିବ ତ ସରଳରେଖାରେ କ'ଣ ହେଇପାରିବ ଏଠି ଏବ ବିନ୍ଦୁ ଦିଆ ହେଇପାରିବ ବି ବିନ୍ଦୁ ବି ସେ ହେଇପାରିବ ସି ବିନ୍ଦୁ ବି ଦିଆ ହେଇପାରିବ ତ ମୁଁ କ'ଣ କରିଥିଲି ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍ କାହିଁକିନା ଅସଂଖ୍ୟ ବିନ୍ଦୁ ସରଳରେଖାରେ ରହିଛି ତାପରେ ଦେଖ ଏଇଟା ହେଉଛି ଗୋଟେ ପ୍ରଥମ ସ୍ୱୀକାର୍ଯ୍ୟ ଯେ ସରଳ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍ ତାପରେ ଦେଖ ସ୍ୱୀକାର୍ଯ୍ୟ ଟୁ ଦୁଇଟି ପୃଥକ୍ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ରହିଛି ତ କାଗଜ ପୃଷ୍ଠରେ ଦେଖ ଦୁଇଟି ପୃଥକ ବିନ୍ଦୁ ନେଲେ ଆମେ ଗୋଟେ ଏଠି ନେଲେ ଗୋଟେ ଏଠି ନେଲେ ସ୍କେଲ୍ର ସରଳକୁ ବିନ୍ଦୁ ଦୁଇଟିକୁ ଲଗାଇ ଦେବା ମାନେ ଜୋଟ ଦେଲେ দেখো পেনশন সাহায্যের কত গোটি সড়খ কার অঙ্কন কল কেবল গোটিয়ে হি সড়খ কার তুমি এটি অঙ্কন করে পো কিনা দেখো দিইটা বিদু রবল গোটে সরলরেখা হয়ে পাব কিনা আপনি অলগা টান যদি এটি কেবল গোটে হি টান তো এটা আমি কন জানলে দিইটি পৃথক বিন্দুক ধারণ করতে গোটিয়ে মাত্র সরলরেখা অবস্থিত তো দুইটি পৃথক বিদু মানে এটা গোটে বিটা দিটা পৃথক ତାହେଲେ ଦୁଇଟି ପୃଥ ବିନ୍ଦୁରୁ ଗୋଟିଏ ସରଳରେଖା ହିଁ ଅଙ୍କନ ହୋଇପାରୁଛି ବୁଝି ହେଲା ତାପରେ ଆମେ ଦେଖିବା ଥ୍ରୀ ସ୍ୱୀକାର୍ଯ୍ୟ ଥ୍ରୀରେ କ'ଣ ଯଦି ତିନି ବା ତଧିକ ଶୈକ୍ଷିକ ବିନ୍ଦୁ ଯଦି ଗୋଟିଏ ସରଳରେଖା ବସିଥାନ୍ତି ସେ ଆମେ ସେମାନଙ୍କୁ ସରଳ ରୈକ୍ଷିକ ବିନ୍ଦୁ ବା ଏକ ବିନ୍ଦୁ କୁହାଯାଏ ଯଦି ଏଠି ଦୁଇଟା କଥା କହିଲା ଯଦି ତିନିଟା ବିନ୍ଦୁ ଥାଏ ତାହେଲେ ସେମାନେ ଯଦି ଗୋଟିଏ ସମତଳେ ଥାନ୍ତି ତାହାକୁ କ'ଣ କହିବ ସରଳରେଖା ବିନ୍ଦୁ ବା ଏକରେଖି ବିନ୍ଦୁ ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖା ନଥାନ୍ତି ତାଙ୍କୁ ନୈକରେଖି ବା ଅଣସରଳ ରୈକ୍ଷିକ ବିନ୍ଦୁ କୁହାଯାଏ ମାନେ ସବୁ ବିନ୍ଦୁ ଗୋଟିଏ ଶଳରେଖାରେ ମାନେ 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 ଗୋଟେ ଏଠିରେ ଅଛି ଗୋଟେ ଏଠି ରହିଛି ଗୋଟେ ଏଠି ରହିଛି ତାହେଲେ ଇଏ ସରଳରେଖା ହେଉନାହିଁ କିଏ ଏର୍କ ହେଉନା ଏର୍କ ହୋଇଯାଉଛି ତାହେଲେ କ'ଣ ହେବ ସେଇଟା ନୈକରେଖୀ ବା ଅଣସରଳ ରଖିକ ବିନ୍ଦୁ କୁହାଯାଏ ତାପରେ ଦେଖ ସମତଳ ସମତଳ କ'ଣ ସମତଳ ହେଉଛି ମୁଁ ଏବେ କହିଥିଲି ସମତଳ ଛଅ ଇଟା କଥା ମନେ ପକାଉ ଇଟାରେ କେତେଟା ସମତଳ ବାହାରିଲା ଛଅଟା ସମତଳ ପୃଷ୍ଠ ବାହାରିଲା ସମାନ ହେଇଥାଏ ଯେଟା ସମତଳ କ'ଣ ବିନ୍ଦୁମାନଙ୍କର ସେଟ୍ ତ ସମତଳରେ ବି ବହୁତ ସାରା ବିନ୍ଦୁ ରହିଛି ଅସଂଖ୍ୟ ବିନ୍ଦୁ ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍ ତ ଇଏ ଥିଲା ଆଜିକାର ପାଠ ନେକ୍ସଟ କ୍ଲାସରେ ଆମେ ଆଉ ଡିଟେଲସ୍ ପଢ଼ିବା ଫାଣ୍ଡାମେଣ୍ଟାଲ୍ ଜିନିଷ ଜାଣିବା ତ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବ ସେୟାର୍ କରିବ ତୁମ ଫ୍ରେଣ୍ଡ ମାନଙ୍କ ସହିତ ଦେଖାବ ନେକ୍ସଟ ଭିଡ଼ିଓରେ ओडिशा प्राइमरी स्कूल को लाइक सार सब्सक्राइब कर बेल आइकन को भी प्रेस कर नाव देखा नेक्स्ट भिडे